ଆପଣ ମାନେ ଆମକୁ ଗୁଳି କରିକି ମାରି ଦିଅନ୍ତୁ, ଆମେ ବଞ୍ଚିବା ପାଇଁ ଚେଷ୍ଟା କରୁନୁ। ଆସିଥିଲୁ ଜୀବନ ବଞ୍ଚିବା ପାଇଁ ବରହମପୁର ଗାଁରୁ, ଏଠାଇ ଯେତେବେଳେ ଆପଣ ମାନେ ଥାଇ ଅବସ୍ଥାରେ ଯେତେବେଳେ ଗୁଳି ଫୁଟେଇକିରି ଯେତେବେଳେ ଆମ ମନୁଷ୍ୟକୁ ମାରିଲେ ଆମ ଘର ଦ୍ୱାର ପୋଡ଼ି ଜାଳିଦେଲେ, ଆପଣ ମାନେ ଆମେ ବଞ୍ଚିବାକୁ ଚାହୁଁ, ଆପଣ ମାନେ ଆମକୁ ଗୁଳି କରିକି ମାରି ଦିଅନ୍ତୁ। ଆପଣ ମାନେ ଆମକୁ ଗୁଳି କରି ମାରି ଦିଅନ୍ତୁ, ଆମ ମଣିଷକୁ ମାରିଲେ ଘର ଦ୍ୱାର ଜାଳିଲେ ଆମେ ଆଉ ବଞ୍ଚିବାକୁ ଚାହୁଁନୁ। ପୁରୀ ଜିଲ୍ଲା ସାତପଡ଼ା ନାଥପୁରରେ ବୋମାମାଡ଼ ଘଟଣା ପରେ ପୁରୁଷ ଶୂନ୍ୟ ହୋଇପଡ଼ିଥିବା ଗାଁରେ ଇଏ ହେଉଛି ଜଣେ ମହିଳାଙ୍କ କୋହ। ପୋଲିସର ଗିରଫଦାରୀ ଭୟରେ କିଏ କେଉଁଠି ଲୁଚିଛି ତାର ପତା ନାହିଁ। କେବଳ ମହିଳାମାନଙ୍କୁ ହିଁ ଦେଖିବାକୁ ମିଳିଛି ସେମାନଙ୍କ ଗୁହାରି କୁଆଡ଼େ ପଳେଇଥିବା ସେମାନଙ୍କ ପୁରୁଷ ଲୋକମାନଙ୍କୁ ଖୋଜି ଆଣିଦେବ ପ୍ରଶାସନ। ସେମାନେ ଏବେ କେମିତି ଚଳିବେ, କଣ ଖାଇବେ ବୋଲି ପ୍ରଶାସନକୁ ପ୍ରଶ୍ନ କରିଛନ୍ତି। ସେତିକିବେଳେ ଏମିତି ଆସିବା ହାରିଲେ ଆମେ ଆଉ ଜାଣିନଥିଲୁ, ଆମ ମୁଣ୍ଡେ ଆମେ କିଛି କାମ ଦେଲା ନାହିଁ, କିଏ ଖାଇଛୁ କିଏ ଖାଇନୁ ପିଇନୁ, ସିଧା ସେଇ ବାଟେ ବୁଲିକିରି ଧାଇଁକି ଭାରି ଆସିଲେ। ସବୁ ଜିନିଷ ସାମାନ ପତ୍ର ଯେତେବେଳେ ଧରିକି ଆସି ହୋ ହାଇକି ପଶିଲେ, ସେପଟେ ବନ୍ଧରେ ତିନି ହଜାର ଲୋକ ଛିଡ଼ା ହୋଇଥାନ୍ତି, କ'ଣ ଏତେ ଲୋକ ଆସି ଖାଇକି ଘଣ୍ଟାନି, ଆମେ ଆଉ ଆମର କିଛି ଆଶ୍ରା ନାହିଁ ନା। ଆଉ ଯେମିତି କହିକି ସେଠି ବୋଲିଙ୍ଗ ମାଡ଼ କଲେ, ବୋଲିଙ୍ଗ ମାଡ଼ିକି ଟେକା ସବୁ ଛାଡ଼ିଲେ, ମେଣ୍ଟାଲ ଟେକା ମାନେ ସବୁ ଛାଡ଼ିଲେ। ଆରେ ଆସିକି କହୁଛନ୍ତି ତମ କଥା ବୁଝାହବ ଟିକେ ସମ୍ଭାଳ, ଜଣେ ତାଙ୍କ ସେଥିରେ ପ୍ରଶାସନ ଆସିଲେ ସେ ଆସିକି କହନ୍ତି ଏଥର ତମେ ସମ୍ଭାଳ, ଏମିତି କହିକି ସେପଟେ ଯାଇକି ବମ୍ ବସ୍ତାଟା ଭିଡ଼ିକି ଦେଇଛନ୍ତି। ଜମାରେ ମିଛ କଥା କହୁନୁ, ଏଇ ଘରକୁ ପକେଇକି ମୋ ପୁଅକୁ ଫାଇରିଂ କରିଦେଲେ, ଆମେ କୁଆଡ଼େ ଯିବ, ମୋ ପିଲାକୁ ଭିଡ଼ିକି ନେଇକି ଯାଉଛୁ ରକତ ସାଲ ମାଲରେ, ମୋ ପିଲାକୁ ଧରିକି ଯାଉଛୁ, ତ କ'ଣ ହେଲା ଗାଁ ଘଣ୍ଟା ପଡ଼ିଦେଲେ କୁଆଡ଼େ ହେଲା। ଆଜି ବି ପୋଲିସ 30ରୁ ଅଧିକ ଜୀବନ୍ତ ବୋମା ଉଦ୍ଧାର କରିବା ସହ ତାକୁ ନିଷ୍କ୍ରିୟ କରିଛି। ଗାଁ ମାନଙ୍କରେ ଚାପା ଉତ୍ତେଜନା ଲାଗି ରହିଥିବାରୁ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଶାନ୍ତି ଫେରାଇ ଆଣିବାକୁ ପ୍ରୟାସ କରୁଛି ପ୍ରଶାସନ। ଅତିରିକ୍ତ ଏସ୍ପିଙ୍କ ସହ ଘଟଣାସ୍ଥଳରେ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଆଇନକୁ ହାତକୁ ନେଇଥିବା ଲୋକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୁରୀ ଏସ୍ପି କହିଛନ୍ତି। ଯେଉଁମାନେ ଆଇନକୁ ହାତରେ ନେଇଛନ୍ତି ତା ଅଗେନଷ୍ଟ ଷ୍ଟର୍ନ ଲିଗାଲ ଆକ୍ସନ ନିଆଯିବ, ତା ପାଇଁ 2ଟା ଟିମ୍ର ଗଠନ କରାଯାଇଛି ଅର୍ ଫର୍ଦର ଇନକ୍ୱାରି ଅର୍ ଇନଭେଷ୍ଟିଗେସନ ଚାଲିଛି। ଇନଭେଷ୍ଟିଗେସନରେ ଡିଟେଲ ଜଣାପଡ଼ିବ କେତେ ଲୋକ ଟୋଟାଲ ଇଞ୍ଜର୍ଡ ହେଇଛନ୍ତି, ଆଜ୍ ଅଫ୍ ନାଓ 10 ଲୋକର ଇନଫର୍ମେସନ ଅଛି। ପୋଲିସର 3ଟା ପ୍ଲାଟୁନ୍ ଫୋର୍ସ କାଲି ମର୍ଣ୍ଣିଂ ଟୁ ଆମେ ଡିପ୍ଲୟମେଣ୍ଟ ପୋଲିସ ତରଫରୁ କରାହେଇଥିଲା, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ମାନେ ବି ଥିଲେ, ଏଡିଏମ୍ ବି ଯାଇକରିକି ସେ ସମସ୍ୟାର ସମାଧାନ କରିଛନ୍ତି। ଅର୍ ଗତକାଲି ଗୋଟେ 20 କମିଟି ମିଟିଂ ବି ଡିଟେଲରେ ବସିଥିଲା, ଅର୍ ବର୍ତ୍ତମାନ ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ ଅଛି, ବଟ୍ ଆମେ ଷ୍ଟ୍ରଙ୍ଗ ୱାଚରେ ସେଟାକୁ ରଖୁଛୁ। ସମସ୍ତଙ୍କୁ ନିବେଦନ କରୁଛି ଯେ ପ୍ରଥମେ ଶାନ୍ତିକୁ ଆଣିବା, ଶାନ୍ତି ପ୍ରତିଷ୍ଠା ହେଲା ପରେ ଆମେ ଆପୋଷ ଆଲୋଚନା ମାଧ୍ୟମରେ ଯେକୌଣସି ଜିନିଷର ସମାଧାନ ବାଟ ବାହାରିବ। ତେଣୁ ମୋର ପ୍ରଥମ କର୍ତ୍ତବ୍ୟ ବିଧାୟକ ହିସାବରେ ମୁଁ ସମସ୍ତଙ୍କ ପାଖକୁ ଆସିଛି, ନିବେଦନ କରୁଛି ଯେ ଶାନ୍ତି ପ୍ରତିଷ୍ଠା କରନ୍ତୁ ଏବଂ ନିଶ୍ଚିତ ଭାବରେ ଏ ଯେଉଁ ବିବାଦ ହୋଇଛି ତା'ର ସମାଧାନର ବାଟ ମଧ୍ୟ ବାହାରିବ। ଜମିଜମା ବିବାଦକୁ ନେଇ ଜଳିଥିଲା ଘର ଗତ ମାର୍ଚ୍ଚ ମାସରେ କୃଷ୍ଣପ୍ରସାଦ ତହସିଲ ଅଧୀନ ବ୍ରହ୍ମପୁର ଗାଁର ପ୍ରାୟ 40ରୁ ଉର୍ଦ୍ଧ ଦଳିତ ପରିବାର ତାଙ୍କ ନିଜ ଗାଁରୁ ବାସନ୍ଦ ହେବା ପରେ ସାତପଡ଼ା ନାଥପୁର ଗାଁରେ ଏକ ସରକାରୀ ଜମିକୁ ଜବରଦଖଲ କରି ରହୁଥିଲେ। ସେଠାରେ ଘର କରିବାକୁ ପ୍ରସ୍ତୁତ ହେବାରୁ ବିରୋଧ କରିଥିଲେ 35 ମୌଜାର ଲୋକ। ବିବାଦ ହେବାରୁ ବ୍ରହ୍ମଗିରି ତହସିଲଦାର, ପୋଲିସ, 35 ମୌଜାର ଲୋକେ ସାତପଡ଼ା ଫାଣ୍ଡିରେ ଏକ ଚୁକ୍ତିପତ୍ର କରିଥିଲେ। ପରେ ବୈଠକ ଡାକିବାକୁ ଯାଇଥିବା 35 ମୌଜାର କିଛି ଲୋକଙ୍କୁ ଆକ୍ରମଣ ହେବାରୁ ମୁହାଁମୁହିଁ ହୋଇଥିଲେ ଦୁଇ ଗୋଷ୍ଠୀ। ବୋମା ମାଡ଼ରେ 10 ଜଣ ଆହତ ହୋଇଛନ୍ତି। ପୁରୀ ବ୍ରହ୍ମଗିରିରୁ ସନ୍ତୋଷ ଜେନା ଓ କାଳୁଚରଣ ସାହୁଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।